ମେରିଟ୍ ପୁରସ୍କାର ଆସି ଆଉ କିଛି ବଢ଼େଇ ପାରିବ ସେଇଟା ବି ଟିକେ ମନରେ ଆସୁଛି, କାରଣ ଆଜିକା ଡେଟ୍ରେ ମାନେ ଏଇଟା ଟିକେ ସମୟ କମ୍ ଲାଗୁଛି, ତ ସେ ବାବଦରେ ଆମେ ବି ଚିନ୍ତା କରିବୁ, କମ୍ପିଟିସନ୍ କରି ଡିସ୍କସନ୍ କରି ସେ ବିଷୟରେ। ଆଉ ମୁଁ ବି ଗୋଟେ ଆୱାର୍ଡ଼ ହୋଇନଥିଲି ଏଇ ଇଏରେ, ବଟ୍ ଯେ ଜିତ ହୋଇ ଆସିଥିଲା ମୋର ଆସିକି କମିଯାଇଥିଲା। ମୋର କାର୍ଯ୍ୟକ୍ରମ 27 ବର୍ଷ ଏବଂ ଆରତୀ ଷ୍ଟେଟ୍ ସହିତ ହିତୁ ଭାଇ ମଧ୍ୟ ସହଯୋଗ କରୁଛନ୍ତି, ପଙ୍କଜ ଭାଇ ଅଛନ୍ତି, ଆମର କିମ୍ବଦନ୍ତୀ ଦେବାଶିଷ ମହାନ୍ତି ଡାଏସ୍, ଏବଂ ଆହୁରି ଆଗରେ ଆମର ସବୁ କିମ୍ବଦନ୍ତୀ ବସିଛନ୍ତି, ଭାନୁ ଭାଇ ବସିଛନ୍ତି, ଅଶୋକ ଭାଇ ବସିଛନ୍ତି, କିଶୋର ଭାଇ ବସିଛନ୍ତି, ନବ ଭାଇ ବସିଛନ୍ତି, ଆଉ ବଡ଼ ଭାଇ ମଧ୍ୟ ବସିଛନ୍ତି, ଆମ କିଶୋର ଭାଇରା କଳ୍ପଟ ସଦାଞ୍ଜଳି ସମୁଦ୍ରାମ ଯିଏ ପୂର୍ବତନ ଫୁଟବଲ କ୍ୟାପ୍ଟେନ୍ ମଧ୍ୟ ଉପସ୍ଥିତ ଅଛନ୍ତି, ଆମର ସରସ୍ୱତ ଦିଦି ଅଛନ୍ତି, ସବୁ ସ୍ପୋର୍ଟସ ଅଲ୍ ଦ ସ୍ପୋର୍ଟସ ପର୍ସନ ଯେଉଁମାନେ ପଙ୍କଜଠୁ ଆରମ୍ଭ କରି ଦୀପକ ମହାରାଜ ସମସ୍ତେ ଯେଉଁମାନେ ଆଜି ଯେଉଁମାନେ ଆୱାର୍ଡ଼ ମଧ୍ୟ ଯେଉଁମାନେ ପାଇବେ, ଇଏ ହେଉଛି ସବୁଠୁ ଗର୍ବଭର। ଆରତୀ ଷ୍ଟେଟ୍ର 22 ବର୍ଷର ଭାଗିଦାରୀ ଅଛି, 5 ବର୍ଷ ଆଗରୁ ଅଲଗା ଜାଗାରେ ହେଉଥିଲା, ଆଉ ଏତେ ବର୍ଷର ଯେଉଁ ଆମେ ସ୍ପୋର୍ଟିଂ ସହିତ ମିଶିକି ଆରତୀ ଷ୍ଟେଟ୍ ଅଛି, ଯେଉଁ ଆମକୁ ରଶ୍ମି ପରିଡ଼ା ଯେଉଁଟା କହିଲେ ଯେ ସହାୟତା ରାଶିଟା ବଢ଼େଇବା ପାଇଁ, ସେଇଟା ଆମ ତରଫରୁ ବି ବେଳେବେଳେ ସବୁବେଳେ ଆମେ କହିଛୁ ଚୟନ ପାଖରେ, ଯେ ଆମକୁ ବି ଆପଣ ଯେଉଁଟା କହୁଛନ୍ତି ସେଇଟା ଆମକୁ ବି ବେଳେବେଳେ ଲାଗୁଛି ବହୁତ କମ୍ ଦେଉଛୁ, ବଟ୍ ସବୁବେଳେ ଚୟନ କମିଟିର ଗୋଟେ ଜିନିଷ ଥାଏ ଯେ ଆମେ ଏମିତି ଗୋଟେ ରାଶି ଦେବା ଯେଉଁଟାକି ସବୁବେଳେ ଆମେ ମେଣ୍ଟେନ୍ କରିପାରିବା, ସେଥିପାଇଁ ସେଇ ରେଷ୍ଟ୍ରିକ୍ସନ୍ ଯୋଗୁଁ ସେଇ ଜିନିଷଟା ଇଏ କରିକି ରଖାହେଇଥିଲା। ଏଇଟାକୁ ଆମେ 5,000 ଟଙ୍କାରେ ଷ୍ଟାର୍ଟ କରିଥିଲୁ, ବର୍ତ୍ତମାନ 31,000, ବର୍ତ୍ତମାନ ଆଉ ଥରେ ବି ଚୟନ କମିଟିକୁ ମୁଁ ରିକ୍ୱେଷ୍ଟ କରିବି, ଭବନ୍ତୁ ରଶ୍ମି ପରିଡ଼ା ଯାହା କହିଲେ ଆମ ତରଫରୁ ଆମେ ରାଜି ଅଛୁ। ଶ୍ରୀଯୁକ୍ତ ଦୀପକ ମଙ୍ଗରାଜ ରାଜେଶଙ୍କୁ ମଧ୍ୟ 31,000 ଟଙ୍କା, ସାହାଯ୍ୟ କରିଛନ୍ତି, ବହୁତ ସପୋର୍ଟ କରିଛନ୍ତି, ଆଉ ମୋର କୋଚ୍ କିରତ ବେହେରା ସେ ମୋ ପାଇଁ ବହୁତ ସାହାଯ୍ୟ କରିଛନ୍ତି, ମୁଁ ଛୋଟବେଳୁ ଆପଣ ଖେଳ ଷ୍ଟାର୍ଟ କରିଛି, ସେ ମୋତେ ବହୁତ ଭଲ ରାସ୍ତା ଦେଖାଇଛନ୍ତି, କେମିତି ଭଲ ଖେଳିବୁ, କେମିତି ଭଲ ପ୍ଲେୟାର ହେବୁ, ଆଜି ଏଇ ଜାଗାରେ ପହଞ୍ଚିଥିବାରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ କହୁଛି, ଏବଂ ମୋ ବାପା ମାଙ୍କୁ ବହୁତ ବହୁତ ଧନ୍ୟବାଦ କହୁଛି, ଆଉ ଏବଂ ଏଇ ପୁରସ୍କାର ମୁଁ ପାଉଥିବାରୁ ବହୁତ ଖୁସି ଅଛି। ଖେଳକୁ ପ୍ରେରଣା ଦେବା ପାଇଁ ଗୋଟେ ଆୱାର୍ଡ଼ ଦିଆଯାଉଛି, କ'ଣ ଲକ୍ଷ୍ୟ ରହିଛି ଲକ୍ଷ୍ୟ କିଛି ସେମିତି ଆରୁତି ଷ୍ଟେଟ୍ରେ କିଛି ଲକ୍ଷ୍ୟ ନାହିଁ, ଏଇଟା ହେଉଛି ଗୋଟେ ପୁରସ୍କାର ରାଶି ଆଉଟା କରିବା ଦ୍ୱାରା ଆମେ ଜାଣିପାରୁଛୁ ଯେ ଆମେ ଯେତିକି ଉତ୍ସାହ ଦେଇପାରିବୁ କ୍ରୀଡ଼ାବିତମାନଙ୍କ ପାଇଁ ଏଇଟା ହେଉଛି ଉତ୍ସାହର ସମାରୋହ, ଆଉ ସେଥିରେ ସହି ସ୍ପୋର୍ଟିଂ ଯେଉଁଟା କରୁଛୁ ସେଥିରେ ଆରୁତି ଷ୍ଟେଟ୍ କେବଳ ସହଯୋଗ କରୁଛୁ, ଏଥିରେ ଆମର କମ୍ପାନୀ ତରଫରୁ ଆମର ସେମିତି କିଛି ଗୋଟେ ଇଏ ନାହିଁ ଯେ ଆମେ ଏଇଟା କାହିଁକି ଦେଉଛୁ, ଯାହା ଚୟନ କମିଟି କହିବ ସେଇଟା ପାଇଁ ମୁଁ ରାଜି ଅଛି, ପଢ଼ିବା ପାଇଁ ମୋର କିଛି ଅସୁବିଧା ନାହିଁ, ମୁଁ ବି ତାଙ୍କୁ କହିଛି ଚାହୁଁଛି ପଢ଼ିବା ପାଇଁ, କଥାବାର୍ତ୍ତା ହେବି ସମସ୍ତଙ୍କର, ମୁଁ ତ ଏକା ଚାହିଁଲେ କରିପାରିବିନି।
ଏଇଟା ଜଏନ୍ ଅଛନ୍ତି ଏବଂ ସିଲେକ୍ସନ ବୋର୍ଡରେ ମଧ୍ୟ ଅଛନ୍ତି ଦେବାଶିଷ ମହାନ୍ତି। ଅନୁରୋଧ କରିବି ଯେ ବର୍ତ୍ତମାନ କାହିଁକି ଓଡ଼ିଶାର ପ୍ଲେୟାର ମାନଙ୍କ ସଂଖ୍ୟା ଟିକେ କମିଯାଇଛି, କାରଣ ଭାବୁଛି ଆଗ ଅପେକ୍ଷା ଆହୁରି ଅନେକ ଗୁଡ଼ିଏ ସୁନାମଧାନ ମଧ୍ୟ ଖେଳାଳିମାନେ ବର୍ତ୍ତମାନ ଆବିର୍ଭାବ ହୋଇଛନ୍ତି। ତେଣୁକରି ଆଶା ବିଶ୍ୱାସ କରିବା ଯେ ଆମେ ମଧ୍ୟ ଅଲଗା ରାଜ୍ୟ ଅପେକ୍ଷା ଆମ ଓଡ଼ିଶା ଟିକେ ଅଗ୍ରାଧିକାର ସେଥିରେ ଯଦି ପାଇବ ଆମେ ଦେବାଶିଷ ମାନଙ୍କୁ ଅନୁରୋଧ କରିବୁ, କାରଣ ଠିକ୍ ଓଡ଼ିଆ ହିସାବରେ ସେ ଯେହେତୁ ସିଲେକ୍ସନ ଚୟନ କମିଟିରେ ଅଛନ୍ତି ମାନେ ଆମେ ୱେଆର୍ ପ୍ରାଉଡ଼, ଆମମାନେ ଗର୍ବିତ ହେବା ଦରକାର। ଏବଂ ଯେଉଁମାନେ ମଧ୍ୟ ଅଛନ୍ତି କୋଚ୍ ମାନେ, କାରଣ ବହୁତ ଗୁଡ଼ିଏ ମୁଁ ଦେଖିଛି ସବୁ କୋଚ୍ ମାନେ ଦେ ଆର୍ ଡୁଇଙ୍ଗ ଭେରି ଗୁଡ୍ ପିଏ, ସେମାନେ ନିଜ ନିଜର କିଶୋର ଦେଖୁଥିବେ ଏତେ ବୟସରେ ମଧ୍ୟ ସେ ପ୍ରତ୍ୟେକ ଦିନ ମଧ୍ୟ ଯାଉଥିବେ, ସେ ଟିମ୍କି ମଧ୍ୟ ଯାଉଥିବେ, ଅସମ ଭାଇ ଦେଖନ୍ତୁ, ସେ ଭାନୁ ଭାଇ ଦେଖନ୍ତୁ, ନ ଭାଇ ସମସ୍ତେ ମଧ୍ୟ ଯାଉଥିଲେ। ମୁଁ ମଧ୍ୟ କାଲି ଏଠି ଜାଗୃତି କ୍ରିକେଟ କ୍ଲବ କ୍ରୀଡ଼ା ଉପର ସବୁବେଳେ ତାଙ୍କ ଡେଡିକେସନ ଆଉ ସେମାନଙ୍କର ଯେଉଁ ପ୍ଲେୟାରମାନଙ୍କ ପ୍ରତି ଯେତିକି ଥାଏ, ଆମେ ଆଶା କରିବା ଯେ ଆମର ଯେଉଁ ଖେଳାଳିମାନେ ଭଲ ଖେଳୁଛନ୍ତି ସେମାନେ କେମିତି ଭାରତ ଟିମ୍ରେ ପାଆନ୍ତୁ, ତାଙ୍କ ଟିମ୍ର ଚୟନ କରିବେ। ତେଣୁକରି ପଙ୍କଜ ସାର।